ରାତିରେ ତୁ କ'ଣ ମୋତେ ଏଠିକି ଡାକିଲୁ? ତୋତେ ଆଉ ବସିବାକୁ କେଉଁଠି ସୁବିଧା ନାହିଁ ନା କ'ଣ? ଏଇ ଜାଗାକୁ ଡାକିଲୁ କାହିଁକି ମୁଁ କିଛି ବୁଝିପାରୁନି। ହଁ ଶଳା ଆଜବେଷ୍ଟ ଉପରକୁ ପଳେଇ ଆଇଛ। କ'ଣ କରିବା ଆଉ, ଏଇ ଆଜବେଷ୍ଟ ଉପରକୁ ପଳେଇ ଆସିଲେ ତ ମଜା ଆଉ। ପୁରା ଥଣ୍ଡା ପବନ ବାଜୁଛି ଦେଖୁଛୁ ନା ନାହିଁ? ଏବେ ଶଳା ସେ ଦୋକାନବାଲା ଆସୁ ଦେଖାଯିବନି, ଆଜବେଷ୍ଟ ପରେ ବହବେ। ଆଉ ଜଣକୁ ଫୋନ୍ କରି ଡାକିବା, ସିଏ ବି ବସିବ ଆସିକିରି ଆଉ। ଆବେ ହଉ ଆସେ ଆସେ, ଆମେ ଆଜବେଷ୍ଟ ପରେ ବଇଛୁ, ଜଲ୍ଦି ଜଲ୍ଦି ପଳେଇଆ, ଚଢ଼ିକି ପଳେଇ ଆସିବୁ। ଏପଟେ ସିଡ଼ି ପଡ଼ିଛି, ଚଢ଼ିକି ପଳେଇ ଆସେ। ଏବେ ଶଳା ୟା ଉପରେ ବଇଛ, ଶଳା ଜାଗା ହଉନି, କେତେବେଳେ ଶଳା ଗଳି ପଡ଼ିବ ରେ? ହଁ ଶଳା ଗଡ଼ି ପଡ଼ୁଛି, ବସରେ 5-10 ମିନିଟ୍ କଥାବାର୍ତ୍ତା ହବ, ତାପରେ ଯିବା। ନାଇଁ ଗଳି ପଡ଼ିବନି, ଶଳା ସେ ଦୋକାନଟା ଆଇଲାଣି ରେ, ଆସ୍ତେ ଆସ୍ତେ କଥାବାର୍ତ୍ତା ହବ, ନହେଲେ ଶଳା ଶାଣିଦବ। ନାଇଁ ମ ଟିକେ ଶଳା ଖରାଟା କମିଲା ତ ସେଇଥିପାଇଁ ପଳେଇ ଆସିବେ ନା ଆଉ। ଟିକେ ସନ୍ଧ୍ୟା ହେଇଗଲେ ପୁଣି ତୁ ପଳେଇବା ନେଇ ଓହ୍ଲେଇ ପଡ଼ିଆ, ସେଥିରେ କ'ଣ ଅଛି? ଆବେ ଶଳା ପଥର କିଛି ଗଳେଇବୁନି ରେ, ବୁଝିଲୁ? ସେ ଶଳା ଦେଖିଦବ, ଟେକା ପଥର ମାରିବ, ବାଗେଇକି ବଇଥା। ଶଳା କ'ଣ ଗୋଟେ ଖସ ଖସ ଆବାଜ ଶୁଭୁଛି? ଶଳା କୋଉଠି ଆଉ ଶୁଭୁଛି? ଏବେ ତ ଠିକ୍ ଅଛି ସବୁ। ଭାଇ ଥଣ୍ଡା ସରବତ ଫରବତ ଅଛି ତ, ଗିଲାସ ଦବ କି? ନାଇଁ ଏଇନା ଟାଇମ୍ ନାହିଁ, ଦେଇ ହବନି। ଦୋକାନଟା କ'ଣ ବି ଦେଇଛ, ଯଦି ନ ଦେଇପାରିବ ତମକୁ ଯେତେବେଳେ ମଗା ସେତେବେଳେ ଦେବନି, ଯେତେବେଳେ ଦରକାର ନାହିଁ ସେତେବେଳେ ଯାତ୍ରୀ କିଏ ନେବ? ହଉ ଆମର କ'ଣ ଯାଉଛି, ଗୋଟେ ଦୋକାନ ମିଳିଲେ ନ ମିଳିଲେ ଚାଲୁ। ଆବେ ଶଳା ହନୁ ମାଙ୍କଡ଼ ଭଳିଆ ତିନିଟା ଗତି କ'ଣ କରୁଛ ବେ? ଶଳା ନାମ ନବରେ ଗଳି ପଡ଼ିବ ରେ। ଏବେ ଟାଣୁଆ ହାଇ ଇଆଡ଼େ କୁଆଡ଼େ କେମିତି ପଶି ଆଇଲୁ? ଶଳା ପାଟି କରୁନି, ତଳେ ସେ ଦୋକାନୀ ଆଇଲାଣି। ଆସିବେ ମୋର କ'ଣ ଯାଉଛି, ଡୋ ଆଇଲେ ଡୋ ନ ଆଇଲେ ଡବଲ ଡୋ। ଏଟାକୁ କିଏ ଡରିଛି ଶଳା? ଅନେଇଲୁ ଯୋଉ ବେଲୁନ ପିନ୍ଧିକି ବଡି ଦେଖାଉଛୁ, ଡୁପ୍ଲିକେଟ ବଡି ମାରିବ ଶଳା, ମୁଁ ଗୋଟେ ଶଳା ଫୋପାଡ଼ି ହେଇକି ପଡ଼ିବୁ। ଶଳା ପାଗଳ ତୋତେ ଭଳିଆ ଦେଖାଯାଉଛୁ, ଜମା ପାଟି କରୁନି, ବୁଝିଲୁ? ଆମେ ଦୌଡ଼ିକି ପଡ଼ିବୁ, ତୁ ଶଳା ଦୌଡ଼ି ପାରିବୁ? ଏବେ ଟାଣୁଆ ହାଇ ବେଶୀ ପାଟି କରୁନି, ସେ ଦୋକାନଟା ଶଳା ବସିକି ତାର ବେପାର କରୁଛି, ଆସ୍ତେ ଆସ୍ତେ କଥାବାର୍ତ୍ତା କର। ହଉ ହେଲା ଆଉ କ'ଣ ତମ କଥା କହୁଛି ଆଉ। ହଉ ଠିକ୍ ଅଛି, କ'ଣ ଗୋଟେ ଆଲୋଚନା କରୁଥିଲ କର। ନା ଶଳା ମୋର ଭାରି ଡାଉଟ୍, ଇଏ ଶଳା ଏଇଠି କ'ଣ ଗୋଟେ ହଉଛି ବୋଧେ, କ'ଣ ଖସଖସ ଧଡ଼ଧଡ଼ ଆବାଜ ହଉଛି, କିଛି ଜାଣିପାରୁନି। ଆରେ ନାଳୁଆ, ମୁଁ ବାଟରେ ଦେଖିକି ଆଇଲି ତୋର ଦୋକାନ କରରେ ଗୋଟେ ସିଡ଼ି ପଡ଼ିଛି, ଯାଇକି ଟିକେ ଦୋକାନ ପଛଆଡ଼େ ବୁଲିକି ଆସେ। ମତେ ତ ଶଳା ଡାଉଟ୍ ହଉଛି, ତୋ ଦୋକାନ ଫୋକାନ ଚୋରି ହବ କି କ'ଣ ଦେଖରେ। ସେଟା ତା ଉପରୁ ପଡ଼ିଛି ଆଉ ବୁଲି କ'ଣ ଆସିବି? ସେଠି କିଛି ହଉନାହିଁ, ଏଇଠି କ'ଣ ଖସଖସ ହଉଛି, ଟିକେ ମଉସା ଆସିବ କି ଇଆଡ଼େ? କ'ଣ କହୁଛୁ କିରେ ନାଳୁ? ଟିକେ ଠିଆ ହେଇକି ଉପରକୁ ଅନା, ଉପରେ ଶଳା କିଏ ବଇଯିବି ଆଉ। ହଁ ରେ, ଏଟା ଶଳା ଟାଣୁଆଟା ବଇଛି, ଆଉ ତ କାହିଁ କେହି ବସିବାର ଦେଖାଯାଉନି। ହଁ ବେ, ଏଇଠି 3 ଜଣ ବସିଛନ୍ତି ଛାତ ଉପରେ। କ'ଣ ହେଲା? ଶଳା ଟାଣୁଆ ବଇଛି, 3-4 ଜଣ ବଇଛନ୍ତି। ଏଟା କ'ଣ ଶଳା ଯାଉକି ଶଳା ପଡ଼ିଆ ଶଳା ଜାଣିଦେଲା ଏବେ ଶଳା ଓହ୍ଲେଇ ପଡ଼ରେ ଶଳା, ନହେଲେ ଏ ଠେଙ୍ଗଣିରେ କୁଟି ଦେବି ଶଳାଙ୍କୁ। ଓହ୍ଲଉଛୁ ର ବଡି ଦେଖିଛୁ ମୋର, ତୁ ଜାଣିନୁ ମୋର ବେଲୁନ ଦିଆ ବଡି, ବାଟେଇ ବି ଧରିକି ଶଳାଙ୍କୁ ଫାଟିଯିବ, ଜାଣିଛୁ? ସେଇଥି ଯୋଗୁଁ ବେଲୁନ ପୁରାଇକି ବୁଲୁଛି। ଏ ଶଳାଙ୍କ ବୁଦ୍ଧିରେ ପଡ଼ିକି ଚଢ଼ିଗଲି, ଓହ୍ଲେଇ ପାରୁନି। ଟିକେ ମଉସା ଧରଲୁ। ତୋତେ ଧରିବି ମୁଁ,
ଶଳା ମୁଁ ଯଦି ପଇଲି ମତେ କିଏ ଧରିବ? ତତେ ଶଳା ମୁଁ ଧରିବି। ଶଳା ପକେଇଦେଲାରେ ଶଳା ଡେଇଁ ପଇଲା ଉପରେ। ଶଳାଟା ଇଏ ବାଡ଼ିରେ ମତେ ଖିଞ୍ଚିଦେଲା ବୋଧେ। ତୋରି ଯୋଗୁ ଶଳା ମୁଁ ପଇଲି ବୁଝିଲୁ। ମୋର ବଡିଟା ଥିଲା ବୋଲି ସିନା ଉଠି ପଇଲି। ତୁ ଶଳା ବାଡ଼ିରେ ଖେଞ୍ଚିଦେଲାଠୁ ମୁଁ ଗଳି ପଡ଼ିଥିଲି ନା ଆଉ। ଶଳା ଯୋଉ କାଢୁଆ କାମ କରୁଥିଲ ଉପରେ ଚଢ଼ିକି ତ ଶଳା ଗଳି ପଡ଼ିଲ। ଶଳା ଯାଉଛ ନା ଗାଣ୍ଡିରେ ଦେବି ଟିକେ ଉଠାବେ ଶଳାଙ୍କୁ। ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି। ଆସ୍ତେ ଆସ୍ତେ ପଳେଇବା।